నివాసాయ నిత్యాయ పరమాత్మనే సుద్రాభ్యా జగన్నాథాయ నమో నమః. జగన్నాథాయ నమో నమః. పరం బ్రహ్మ భగవాన్ శ్రీ గురు గాడి కృష్ణ జగన్నాథ ଆପଣ ମାନଙ୍କୁ ଜୀବନରେ ସନ୍ତୋଷ, ତୃପ୍ତି, ଆନନ୍ଦ, ଭଗବତ ପ୍ରାପ୍ତିର ମାର୍ଗ ପ୍ରଦର୍ଶନ କରନ୍ତୁ. ଭଗବାନ ଶ୍ରୀଗୁରୁଙ୍କର କାଳୀକୃଷ୍ଣ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ଉପରେ ସଦା ରହୁ. ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଜନ୍ମ ପରେ ଜନ୍ମ, ଏପରି ପଶୁ ପକ୍ଷୀ କୀଟ ପତଙ୍ଗ ଅନେକ ଜନ୍ମ, ପୋକ ଚୋକଠାରୁ ଆରମ୍ଭ କରି ମନୁଷ୍ୟ ଜନ୍ମ ପର୍ଯ୍ୟନ୍ତ କେବଳ ଆମେ ସମସ୍ତେ ଭୋଗ ପାଇଁ, ସୁଖ ପାଇଁ, ଆନନ୍ଦ ପାଇଁ ପରିଶ୍ରମ କରୁଛେ. ଯେଉଁ ଆନନ୍ଦ, ଯେଉଁ ଭୋଗ ପାଇବା ପାଇଁ ଆବଶ୍ୟକ ସ୍ଥଳେ ନ କରିବା କର୍ମ ମଧ୍ୟ ଆମକୁ କରିବାକୁ ପଡ଼ିଥାଏ. ବିଭିନ୍ନ ଜନ୍ମରେ ବିଭିନ୍ନ ପ୍ରକାର ସୁଖ ଭୋଗ କରି ଚାଲିଆସିଛେ. ଗୋଟିଏ ମନୁଷ୍ୟ ଜନ୍ମ ପ୍ରାପ୍ତ କରିବା ପାଇଁ 84 ଲକ୍ଷ ଗର୍ଭରେ ବିଭିନ୍ନ ପ୍ରକାର ଜୀବଜନ୍ତୁ କୀଟପତଙ୍ଗର ଜନ୍ମ ନେଇ ସାରିବା ପରେ ଏକ ଶ୍ରେଷ୍ଠ ଦୁର୍ଲଭ ମାନବ ଜନ୍ମ, ଯାହାକି ପରମାତ୍ମାଙ୍କର ବିସ୍ମୟ ରହସ୍ୟ ଭରା ଏକ ସୃଷ୍ଟି, ଯାହା ମନୁଷ୍ୟ ଆକାରରେ ଏବଂ ଏହି ସୁଖ ଭୋଗ କରିବା ପାଇଁ, ଏହି ସୁଖକୁ ପ୍ରାପ୍ତ କରିବା ପାଇଁ, ଏହି ଆନନ୍ଦକୁ ପ୍ରାପ୍ତ କରିବା ପାଇଁ ଏମିତି ଜୀବନଯାପନ କରୁ ଯେଉଁଥିରେ ଆପଣମାନେ ଦେଖିଥିବେ ମାଟେ ହୋଇ ସନ୍ତାନର ବଳି ମଧ୍ୟ ଗ୍ରହଣ କରେ, ମାଟି ହୋଇ ସନ୍ତାନକୁ ଭକ୍ଷ୍ୟ କରିଦେଇଥାଏ, ଖାଇଯାଇଥାଏ, କେବଳ ସୁଖ ଭୋଗ କରିବା ପାଇଁ. ସେହିପରି ମନୁଷ୍ୟର କଥା ଚିନ୍ତା କରାଯାଉ, ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଆକାରରେ ସୁଖ ଭୋଗ କରିଚାଲିଛି. ଯେଉଁ ସୁଖ, ଯେଉଁ ଆନନ୍ଦ, ମହା ଆନନ୍ଦ, ମହା ତୃପ୍ତିକୁ ପରିଣତ କରାଇ ପାରୁନାହିଁ ବା ଅନୁଭବ କରିଥିବେ. ବାଲ୍ୟକାଳରେ ଯେତେବେଳେ ଆମେ ସମସ୍ତେ ଛୋଟ ଥିଲୁ, ସେହି ସମୟରେ 1-2 ଟଙ୍କାର ଚକୋଲେଟ୍ ଆମକୁ ଭଲ ଲାଗୁଥିଲା. ଛୋଟିଆ ସାଇକେଲଟେ ଧରି ଆମେ ବୁଲିବା ପାଇଁ ବଡ଼ ଆଗ୍ରହ ପ୍ରକାଶ କରୁଥିଲୁ ଏବଂ ଖେଳନାଟି 10-20 ଟଙ୍କା 50 ଟଙ୍କାର ଖେଳନାଟିଏ ଦେଇଦେଲେ ସତେ ଯେମିତି ଆମକୁ ସ୍ୱର୍ଗର ଚାନ୍ଦ ମିଳିଯାଇଛି ସେ ପ୍ରକାର ଆମକୁ ଅନୁଭବ ହେଉଥିଲା. ପରବର୍ତ୍ତୀ ପର୍ଯ୍ୟାୟ ଯେତେବେଳେ ସମୟ ବଢ଼ି ଚାଲିଲା, ବୟସ ବଢ଼ି ଚାଲିଲା, ଯୁବକ ଅବସ୍ଥାକୁ ପ୍ରାପ୍ତ କଲୁ. ଯୁବକ ଅବସ୍ଥାର ମୁଖ୍ୟ ସୁଖ ହେଉଛି ଧନ ଉପାର୍ଜନ, ଘର ଦ୍ୱାର, ଧନ ସମ୍ପତ୍ତି ଇତ୍ୟାଦିକୁ ପ୍ରାପ୍ତ କରିବା, ଜମିକୁ ପ୍ରାପ୍ତ କରିବା, ସ୍ୱାଦିଷ୍ଟ ଖାଦ୍ୟ ଖାଇବା, ସିନେମା ଟିଭି ଦେଖିବା ଏବଂ ବିଭିନ୍ନ ସ୍ଥାନ ଭ୍ରମଣ କରିବା, ଏଇ ଏହାକୁ ଆମେ ସୁଖ ଭୋଗ ବିଚାର କରୁ. ଏହି ସୁଖ ପ୍ରାପ୍ତ କରିବା ପାଇଁ ଅହର ପ୍ରୟାସ ମଧ୍ୟ କରିଥାଉ. ବୃଦ୍ଧ ଅବସ୍ଥା, ଯୁବକ ଅବସ୍ଥା ପରେ ବୃଦ୍ଧ ଅବସ୍ଥା ଆସେ. ଯେମିତି ବିଚାର, ଯେମିତି ଚିନ୍ତନ ଯୁବକ ଅବସ୍ଥାରେ ଥାଏ, ସେଇ ଚିନ୍ତନ ସେଇ ବିଚାରକୁ ନେଇ ବୃଦ୍ଧ ଅବସ୍ଥାରେ ପ୍ରବେଶ କରୁ. ବୃଦ୍ଧ ଅବସ୍ଥାରେ ମଧ୍ୟ ବିକାର କମିନଥାଏ, ବରଂ ବିକାର ବଢ଼ିଯାଇଥାଏ. ଏବଂ ବୃଦ୍ଧ ଅବସ୍ଥା କିଛି ନ କରିପାରିଲେ ମଧ୍ୟ ମନରେ ସୁଖ ଭୋଗ କରିବାର ଲାଳସା ତୀବ୍ରତର ହୋଇଥାଏ. ଶରୀର କେବଳ ମେଡିସିନ ଉପରେ, କିନ୍ତୁ ମନ ଭିତର ବିକାର ଯାଇନଥାଏ. ସଂସାରର ସମସ୍ତ ଜଡ଼ ସୁଖକୁ ଭୋଗ କରିବା ପରେ ମଧ୍ୟ ଆମେ ପ୍ରକୃତ ସୁଖ, ଯେଉଁ ସୁଖ କି ଥରେ ପ୍ରାପ୍ତ ହୋଇଗଲେ ଆମକୁ ଆଉ ଏଇ ସଂସାରର ସୁଖ ତୁଚ୍ଛ ଲାଗିବ, ସେହିଭଳି ସୁଖ ଆମକୁ ପ୍ରାପ୍ତ ହୋଇପାରୁନାହିଁ. ଜୀବନ ତମାମ ସୁଖ ଭୋଗ କରିବା ପାଇଁ ପରିଶ୍ରମ କରୁଛେ, କ'ଣ ବାସ୍ତବିକ କ୍ଷେତ୍ରରେ ଆମେ ସୁଖରେ ଅଛୁ କି? ଆମକୁ ଜଡ଼ ବସ୍ତୁ, ଘରଦ୍ୱାର, ଧନ ସମ୍ପତ୍ତି, ପରିବାର ଆମକୁ ସୁଖ ଦେଉଛି କି? ଯଦି ଆମେ ପଚାରିବା, ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ମନ ଭିତରୁ କେଉଁଠି ନା କେଉଁଠି ଏହି ଭାବ ଜାଗ୍ରତ ହେବ, ନା ସଦାସର୍ବଦା ନୁହେଁ. ହଁ, ଜଡ଼ ବସ୍ତୁ, ବିନାଶୀଳ ବସ୍ତୁ କେତେ ଦିନ ପାଇଁ, କେତେ ମାସ ପାଇଁ, କେତେ ଘଣ୍ଟା ପାଇଁ ସୁଖ ଦେଇପାରିବ, କିନ୍ତୁ ପୂର୍ଣ୍ଣ କ୍ଷେତ୍ରରେ ସବୁଦିନ ପାଇଁ ଯାହା ମହା ଆନନ୍ଦ, ଯାହା ମହା ସୁଖ, ଯେଉଁ ସୁଖକୁ ପ୍ରାପ୍ତ କରିବା ପରେ ଜୀବନରେ କୌଣସି ଜିନିଷ ପାଇବା ପାଇଁ ଆଶା ନଥିବ, କୌଣସି ବସ୍ତୁକୁ
ଭୋଗିବା ପାଇଁ ଇଚ୍ଛା ନଥିବ, କୌଣସି ସୁନ୍ଦର ଜିନିଷକୁ ଦେଖିବା ପାଇଁ ଇଚ୍ଛା ନଥିବ, କେବଳ ଗୋଟିଏ ସୁଖ, ଯେଉଁ ସୁଖକୁ ଆମେ ପ୍ରାପ୍ତ କରିଗଲେ ସମସ୍ତ ସୁଖ ତା ପାଖରେ ତୁଚ୍ଛ ହେଇଯିବ, ସେଇଭଳି ସୁଖ ଆମକୁ କ'ଣ ପ୍ରାପ୍ତ ହେଇପାରୁଛି କି? ବଡ଼ ଆନନ୍ଦର କଥା ଏବଂ ଆଶ୍ଚର୍ଯ୍ୟର ମଧ୍ୟ କଥା, ଯାହାକୁ ଆମେ ସୁଖ ବୋଲି ବିଚାର କରିଥାଉ, ଯେଉଁ ସୁଖ ପାଇବା ପାଇଁ ଆମେ ଜୀବନ ତମାମ ପ୍ରୟାସ କରୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସୁଖ ହିଁ ଆମକୁ ଦୁଃଖ ଆକାରରେ ଭୋଗିବାକୁ ହେଇଥାଏ। ସେ ପୁତ୍ର ଆକାର ହଉ, ପୁତ୍ରୀ ଆକାର ହଉ, ସ୍ୱାମୀ ଆକାର ହଉ, ସ୍ତ୍ରୀ ଆକାର ହଉ, ବନ୍ଧୁ ଆକାର ହଉ, ପରିବାରର କୌଣସି ସଦସ୍ୟ ଆକାରରେ ହଉ, କୌଣସି ଅଫିସରେ କାର୍ଯ୍ୟାଳୟରେ କର୍ମକର୍ତ୍ତାମାନଙ୍କ ଦ୍ୱାରା, କର୍ମଚାରୀମାନଙ୍କ ଦ୍ୱାରା, ପଡ଼ିଶା ଘର ଦ୍ୱାରା ମଧ୍ୟ ଆମେ ଦୁଃଖ ହିଁ ଦୁଃଖ ଅନୁଭବ କରିଥାଉ। ବାସ୍ତବିକ କ୍ଷେତ୍ରରେ କାହିଁକି କାହିଁକି ଆମେ ଏ ଦୁଃଖ କ୍ଷେତ୍ରରେ ଦୁଃଖ, କିଏ ମାନସିକ କ୍ଷେତ୍ରରେ ଦୁଃଖୀ, କିଏ ବିଭିନ୍ନ କ୍ଷେତ୍ରରେ କେତେ ଜଣ ଦୁଃଖୀ ରହିଥାନ୍ତି। ଏଣୁ କୁହାଯାଉଛି ନା, କୈ ତନ୍ ଦୁଃଖୀ, କୈ ମନ୍ ଦୁଃଖୀ, କୈ ଧନ୍ ଦୁଃଖୀ, ଦୁଃଖିଆ ସାରା ସଂସାର ସୁଖିଆ ବସା ନା କୋଇ। ଏଇ ସଂସାରରେ କିଏ ଧନ ଦ୍ୱାରା ଦୁଃଖ ପାଆନ୍ତି, କିଏ ନିଜ ଶରୀର ଦ୍ୱାରା ଦୁଃଖ ପାଆନ୍ତି, କିଏ ନିଜର ସ୍ୱଭାବ ଦ୍ୱାରା ଦୁଃଖ ପାଆନ୍ତି, କୌଣସି ନା କୌଣସି କାରଣ ଦ୍ୱାରା ଦୁଃଖ ପାଇଥାନ୍ତି। ଦେଖନ୍ତୁ ଆମ ପାଖରେ ପରମାତ୍ମାଙ୍କର କୃପା ଦ୍ୱାରା କିଛି ନା କିଛି ବ୍ୟବସ୍ଥା ରହିଛି, ଘରେ ସବୁ ପ୍ରକାରର ସୁବିଧା ରହିଛି। ଆମକୁ ପରିଧାନ କରିବା ପାଇଁ ସ୍ୱର୍ଣ୍ଣ ଅଳଙ୍କାରର, କାନକୁ ନାକକୁ, ମା ମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ହାତକୁ କାନକୁ ନାକକୁ, ସବୁ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରର କିଛି ନା କିଛି ସେଟ୍ ରହିଛି। ଘରେ ବସିବା ପାଇଁ ସୋଫା ସେଟ୍ ରହିଛି, ରୋଷେଇ କରିବା ପାଇଁ କିଚେନ୍ ସେଟ୍ ରହିଛି, ୱାସିଂ ମେସିନ୍ ଇତ୍ୟାଦି ସବୁ ସେଟ୍ ହେଇକି ରହିଛି, କିନ୍ତୁ ମନ ଅପସେଟ୍। ଏଇ ଅପସେଟ୍ ମନକୁ ସେଟ୍ କେମିତି କରାଯିବ, କେଉଁଥି ଦ୍ୱାରା କ'ଣ କଲେ ମନୁଷ୍ୟ ସୁଖ ପ୍ରାପ୍ତ କରିପାରିବ, ତା ପାଇଁ କ'ଣ କ'ଣ ପ୍ରକ୍ରିୟା ସବୁ ରହିଛି, କେବେ ଆମେ ବିଚାର କରିଛେ? ବର୍ତ୍ତମାନ ପର୍ଯ୍ୟନ୍ତ କେତେ ନା କେତେ ବସ୍ତୁକୁ ଦେଖିଲେଣି, କେତେ କେତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟକୁ ସେବନ କରିସାରିଲେଣି, କେତେ ପ୍ରକାର ସୁଖକୁ ଭୋଗ କରିସାରିଲେଣି, ତଥାପି କେଉଁଠି ନା କେଉଁଠି ମନ ଭିତରେ ଅତୃପ୍ତ ଅଶାନ୍ତ ଭାବ ଜାଗ୍ରତ ହେଉଛି। ସେଇ ଅଖଣ୍ଡ ଅନନ୍ତ ସର୍ବବ୍ୟାପକ ସୁଖକୁ ଆମେ କେମିତି ପ୍ରାପ୍ତ କରିପାରିବା? ସୁଖରେ ଆମେ ସମସ୍ତେ ରହୁଛେ ବା ସୁଖରେ ରହିବା ପାଇଁ ପ୍ରୟାସ କରୁଛେ, ଧନ ସମ୍ପତ୍ତି ପ୍ରାପ୍ତ କରୁଛେ, କେବଳ ସୁଖରେ ରହିବା ପାଇଁ କ'ଣ ଆମକୁ ସୁଖ ଦେଉଛି କି? ଏବଂ ଏଇ ସୁଖ ଦୁଃଖର କାରଣ କ'ଣ, ଆକୁ ଆମେ କେବେ ବୁଝିବାକୁ ପ୍ରୟାସ କରିଛେ କି? ଦେଖନ୍ତୁ ସଂସାରରେ ଆମେ ଯେଇ ବି ଜନ୍ମଗ୍ରହଣ କରିଛେ, ସଂସାରରେ ଯେତେ ସବୁ ମନୁଷ୍ୟ ଆମେ ଜନ୍ମଗ୍ରହଣ କରିଛେ, ଏଠି କେବଳ ଭୋଗିବା ପାଇଁ ଜନ୍ମଗ୍ରହଣ କରିଛେ। କ'ଣ ଭୋଗିବା ନା, ଗତ ଜନ୍ମର କର୍ମଫଳ ଆମ ସମସ୍ତଙ୍କୁ ଭୋଗିବାକୁ ହେଇଥାଏ। ଯେଉଁଠି ଭୋଗିବାକୁ ଥାଏ ସେଠି ସୁଖ କେମିତି, ଯଦି ସୁଖ ପାଇବାର ଅଛି ତାହେଲେ ସେଇ ଗୋଟିଏ ପାଖରେ ସବୁ ସୁଖ, ସବୁ ଆନନ୍ଦ, ସବୁ ଶାନ୍ତି, ସବୁ ତୃପ୍ତି, ସବୁ ସୁନ୍ଦର ଗୋଟିଏ ପାଖରେ ରହିଛି, ସେ ହେଉଛି ପରମାତ୍ମିକ ସୁଖ, ସେ ହେଉଛି ପରମାତ୍ମାଙ୍କର ସୁଖ, ସେ ହେଉଛି ଭଗବତ ସୁଖ, ସେ ହେଉଛି ଭଗବାନଙ୍କର ଶରଣାପନ୍ନ, ସେ ହେଉଛି ଭଗବାନଙ୍କର ନାମ କୀର୍ତ୍ତନ, ସେ ହେଉଛି ଭଗବାନଙ୍କର ଯଶଗାନ, ସେ ହେଉଛି ଭଗବାନଙ୍କର କଥା ଶ୍ରବଣ ଦ୍ୱାରା ନିଶ୍ଚିତ ଭାବରେ ମନୁଷ୍ୟ ସୁଖ ଅନୁଭବ କରିପାରିବ। ଏ ତତ୍ ବ୍ୟତୀତ ସଂସାରରେ ଦୁଃଖ ହିଁ ଦୁଃଖ ରହିଛି। ମନୁଷ୍ୟର ସ୍ୱଭାବ ସୁଖ ପ୍ରାପ୍ତ କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ଦୁଃଖ ତା ହାତରେ ଲାଗିଯାଉଛି। ଥରେ ଜଣେ ସନ୍ନ୍ୟାସୀ ରାସ୍ତାରେ ବିଚରିତ କରିବା ସମୟରେ, ଭ୍ରମଣ କରିବା ସମୟରେ, ଏବଂ ଦେଖାଗଲା ପାଖରେ ଏକ ନଦୀଟିଏ, ଏବଂ ନଦୀର କିଛି ଦୂରରେ ଗୋଟିଏ ସୁନ୍ଦର ପାତ୍ରଟିଏ ରହିଛି, ତାଙ୍କୁ ପ୍ରାପ୍ତ ହେଲା ପଡ଼ିଥିବା ପ୍ରାପ୍ତଟି। ସେ ଉଠାଇ ନେଲେ, ହାତକୁ ନେଲେ, ଦେଖିଲେ ସୁନ୍ଦର ପ୍ରାପ୍ତ ରହିଛି, ପାତ୍ରଟି ରହିଛି, ଏହି ପାତ୍ରକୁ ନେବି, ମୁଁ ତ ଦିନକୁ ଭିକ୍ଷା ବା ଭିକ ମାଗିକି ଚଳୁଛି, ଏଇ ଯେଉଁ ପାତ୍ର ଦ୍ୱାରା ମୁଁ ଯେଉଁ ପ୍ରାପ୍ତ କରିଛି ତାକୁ ସଂଗ୍ରହ କଲି, ଏହି ପାତ୍ରରେ ମୁଁ ଭିକ୍ଷା ଅର୍ଜନ କରିବି, ଆଉ ତ ମୋର କିଛି ବୃତ୍ତି ନାହିଁ, ଭଗବାନଙ୍କର ନାମ ନେଉଛି, ଏହାକୁ ମୁଁ ଭିକ୍ଷା ଅର୍ଜନ କରିବାର ମୋର ସହଯୋଗ ହେଇପାରିବ। ପାତ୍ରଟିକୁ ନେଲେ, ପାତ୍ରଟିକୁ ନେବା ପରେ ପ୍ରଥମ ଘରକୁ ଯାଇ ଭିକ୍ଷା ମାଗୁଛନ୍ତି, ଭିକ୍ଷା ଦେହି ପ୍ରଥମ ଘର ଦ୍ୱାରର ମାଲିକ ଆସି ତାଙ୍କୁ କିଛି ଭିକ୍ଷା ଦେଲେ, ଭିକ୍ଷା ଯେମିତି ସେ ପାତ୍ରରେ ଦେଇଛନ୍ତି, ଆଶ୍ଚର୍ଯ୍ୟର କଥା ସେ ପାତ୍ରରୁ ସେ ଯେଉଁ ଭିକ୍ଷା ଦେଇଥିଲେ ଅର୍ଣ୍ଣ ସେ ଗାଏବ ହେଇଗଲା, ସେଠୁ ସେ ଶୂନ୍ୟ ହେଇଗଲା, ମାୟା ହେଇଗଲା। ସାଧୁ ଆଶ୍ଚର୍ଯ୍ୟ ହେଲେ, କ'ଣ ଏଇ ପାତ୍ର
କୁଆଡ଼େ ଚାଲିଗଲା, କେମିତି ଚାଲିଗଲା ଦେଖୁଥାନ୍ତି। ପୁଣି କିଛି ଦୂର ଯାଇ ଜଣେ ଦୁଇ ଜଣଙ୍କ ଘରକୁ ଭିକ୍ଷା ମାଗିଲେ, ତତ୍ପରେ ହିଁ ହେଲା, ସେହିପରି ହେଲା, ସେଇ ପାତ୍ରରୁ ସେଇ ଦେଇଥିବା ଭିକ୍ଷା ଦ୍ରବ୍ୟ ଅର୍ଣ୍ଣଦ୍ରବ୍ୟ ସେଠିରୁ ସେ ଉଭା ହେଇଗଲା। ପୁଣି 50-100 ଘରକୁ ସେ ଗଲେ, ଦେଖିଲେ ସେଠି ମଧ୍ୟ ଉଭାବ ହେଇଯାଉଛି। ସାଧୁ ସନ୍ନ୍ୟାସୀଙ୍କର ମନରେ ଭାବ ଜାଗ୍ରତ ହେଉଛି ଯେ କ'ଣ ଏଇ ପାତ୍ର କୁଆଡ଼େ ଯାଉଛି, କେମିତି ଯାଉଛି ଜାଣିବା ପାଇଁ ଇଚ୍ଛୁକତା ମନ ଭିତରେ ଥିଲା। ଗାଁର ସବୁଠାରୁ ଧନୀ ବ୍ୟକ୍ତି ତାଙ୍କ ପାଖକୁ ପହଞ୍ଚିଲେ, ସେ ମଧ୍ୟ ଯଥେଷ୍ଟ ପରିମାଣର, ବହୁ ପରିମାଣର ଅର୍ଣ୍ଣ ଦେଲେ, ଆବଶ୍ୟକ ବସ୍ତୁ ଦେଲେ, ସାମଗ୍ରୀ ଦେଲେ, ସେ ଭିକ୍ଷା ପାତ୍ର ଭିତରୁ ସବୁ ଉଭା ହେଇଗଲା। ପୁଣି ଗାଁର ଧନୀ ବ୍ୟକ୍ତି ପାଖକୁ ମାଗି ସାରିବା ପରେ ସେ ଜିଲ୍ଲାର ଧନୀ ବ୍ୟକ୍ତି ପାଖକୁ ଗଲେ, ସେହିପରି ହିଁ ହେଲା ରାଜ୍ୟର ଧନୀ ବ୍ୟକ୍ତି ଅର୍ଥାତ୍ ରାଜାଙ୍କ ପାଖକୁ ଗଲେ। ରାଜା ଯେତେବେଳେ ଏକ ବ୍ରାହ୍ମଣ ସନ୍ନ୍ୟାସୀକୁ ଦେଖିବା ପରେ ତାଙ୍କ ପାଖରେ ଯାହା ଥିଲା ଯଥେଷ୍ଟ ପରିମାଣର ତାଙ୍କୁ ପ୍ରଦାନ କଲେ। ସେଇ ଭିକ୍ଷା ଥାଳିରେ ଯେମିତି ଦେଇଛନ୍ତି ସବୁ କିଛି ଶୂନ୍ୟ ସାଥ ହେଇଗଲା, ଦେଖି ଆଶ୍ଚର୍ଯ୍ୟ ହେଲେ। ପୁଣି ସେ ରାଜା ମହାରାଜ ସମସ୍ତଙ୍କ ପାଖକୁ ଭିକ୍ଷା ମାଗିବା ପାଇଁ ଯାଉଛନ୍ତି, ଭିକ୍ଷା ଥାଳିରେ ଗୋଟିଏ ବି ଅନ୍ନ ରହୁନାହିଁ, ଗୋଟିଏ ବି ଦ୍ରବ୍ୟ ରହୁନାହିଁ। ପରିଶେଷରେ ସେ ମହାଲକ୍ଷ୍ମୀଙ୍କ ପାଖକୁ ପହଞ୍ଚିଲେ, ମହାଲକ୍ଷ୍ମୀ ଧନ ବର୍ଷା ଆଶ୍ଚର୍ଯ୍ୟରେ ଗୋଟିଏ ମଧ୍ୟ ସୁନା ରହିଲା ନାହିଁ। ତାପରେ ସନ୍ନ୍ୟାସୀ କୁବେରଙ୍କ ପାଖକୁ ପହଞ୍ଚିଗଲେ ଏବଂ କୁବେର ମଧ୍ୟ ଦେଖି ଆନନ୍ଦ ମନରେ କିଛି ଧନ ରତ୍ନ ସ୍ୱର୍ଣ୍ଣ ଅଳଙ୍କାର ତାଙ୍କୁ ପ୍ରଦାନ କଲେ, ଏବଂ ଯେମିତି ସେ ଭିକ୍ଷା ଥାଳିରେ ପଡ଼େ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଶୂନ୍ୟ ହେଇଯାଏ। ଯେ ତୁମେ କ'ଣ ଏଇ ପାତ୍ରକୁ ନେଇକି ଆସିଛ, କେମିତି ଆ ପାତ୍ର, ଏଠି ଯାହା ବି ତୁମକୁ ଦିଆଯାଉଛି ହେଇଯାଉଛି, ମାୟା ହେଇଯାଉଛି। ସନ୍ନ୍ୟାସୀ କହିଲେ ଯେ ମହାରାଜ, ହେ ପରମାତ୍ମା, ମୁଁ ବି ଜାଣିନାହିଁ। ହେ କୁବେର ମହାଦେବ, ମୁଁ ଭ୍ରମଣ କରି କରି ଆସୁଛି, ସମସ୍ତ ଗାଁକୁ ବୁଲିଲି, ଅନେକ ଲୋକ ଏଠି ଭିକ୍ଷା ଦେଇଛନ୍ତି, କିନ୍ତୁ ଏଠି ଗୋଟିଏ ବି ଭିକ୍ଷାର କଣ ମଧ୍ୟ ରହିନାହିଁ, ଛୋଟିଆ ଦ୍ରବ୍ୟ ମଧ୍ୟ ରହିନାହିଁ, ଛୋଟିଆ ବସ୍ତୁଟିଏ ବି ରହିନାହିଁ, ଛୋଟିଆ ସ୍ୱର୍ଣ୍ଣ ଅଳଙ୍କାର ବି ମଧ୍ୟ ରହିଲା ନାହିଁ। କୁବେର ଧ୍ୟାନସ୍ଥ ହେଲେ, ଦେଖିଲେ ଆଶ୍ଚର୍ଯ୍ୟର କଥା, ସେ ହେଉଛି କେବଳ ଗୋଟିଏ ମସ୍ତିଷ୍କଟିଏ, ମନୁଷ୍ୟର ଏଇ ହାଡ଼ ମୁଣ୍ଡ କପାଳ ଯେଉଁ ଉପର ଭାଗ ଅଛି ସେଇ ଉପର ଭାଗର ଖପୁରୀଟିଏ। ଜାଣିଗଲେ ଏବଂ କହିଲେ ଏଠି କାହିଁକି ସବୁଯାକ ମାୟା ହେଇଯାଉଛି, ତାର ଏକମାତ୍ର କାରଣ ଯେ ମନୁଷ୍ୟ ଅସନ୍ତୋଷ, ମନୁଷ୍ୟକୁ ଯେତେ ପ୍ରାପ୍ତ ହେବ, ଯାହା ବି ପ୍ରାପ୍ତ ହେବ, ସବୁକିଛି ପ୍ରାପ୍ତ ହେଲା ପରେ ମଧ୍ୟ ତା ପାଖରେ ସନ୍ତୋଷ ନାହିଁ, ତା ପାଖରେ ସୁଖ ନାହିଁ, ତା ପାଖରେ ଆନନ୍ଦ ନାହିଁ, କାହିଁକି ନା ସେ ଅସନ୍ତୋଷ। ସେଇ ଅସନ୍ତୋଷ ଗୁଣକୁ ସନ୍ତୋଷ ଆକାରରେ ପରିଣତ କରିବାର ଅଛି, ତାହେଲେ ଗୋଟିଏ ମାତ୍ର ଉପାୟ, ସେ ହେଉଛି ଭଗବତ ନାମ ସଂକୀର୍ତ୍ତନ, ସେ ହେଉଛି ଭଗବାନଙ୍କର ଯଶ ଗାନ, ଭଗବାନଙ୍କର ନାମ ସ୍ମରଣ। ସଂସାରକୁ ତେଣୁ ଦୁଃଖାଳୟ କୁହାଯାଉଛି, ଏହି ସଂସାରରେ କେବଳ ଦୁଃଖ ହିଁ ପରିପୂର୍ଣ୍ଣ ରହିଛି। ଯଦି ସୁଖ ଅଛି ଆଧ୍ୟାତ୍ମିକତାରେ, ସୁଖ ଅଛି ଭଗବତ ମାର୍ଗରେ, ଆପଣ ଆପଣଙ୍କ ଘରେ ବସି ଆପଣଙ୍କର ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରିଛନ୍ତି, ଆପଣଙ୍କର ଗୁରୁଦେବ ଆପଣଙ୍କୁ ଯେଉଁ ଜ୍ଞାନ ଦେଇଛନ୍ତି, ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ତାଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ରଖନ୍ତୁ, ଆପଣ ସେଇ ଭଗବାନଙ୍କର ନାମ ନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଧୀରେ ଧୀରେ ସନ୍ତୋଷ ଲାଭ ହେବ। ଇଏ ତ ମୁଁ ଯେଉଁ ଆଜି କଥାବସ୍ତୁକୁ ନେଇଛି, ଇଏ ବହୁତ ସମୟର କଥା, ସମୟକୁ ବିଚାର କରି ମୁଁ ମୋର ବାକ୍ଶକ୍ତିକୁ ଏଠି ବିଶ୍ରାମ ଦେବି। ଆପଣମାନେ କେବଳ ସନ୍ତୋଷ ପାଇବା ପାଇଁ ହେଲେ ଭଗବତ ମାର୍ଗ ଶ୍ରେୟସ୍କର, ସେଇ ମାର୍ଗରେ ପରିଚାଳିତ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ କାଳୀ କୃଷ୍ଣ।